ହାଏ ହ୍ୟାଲୋ ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ। ମୁଁ ଦୀପକ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦୀପକ ବ୍ଲଗ୍ସ। ଆଜି ଆମେ ଦେଖିବା ଆମ ନିକଟରେ ଥିବା ଯେଉଁ କାଳ ଡ୍ୟାମ୍ରେ ଏକ ଗେଟ୍ ଖୋଲା ହୋଇଛି। ତ ଉପର ମୁଣ୍ଡରେ ପ୍ରବଳ ବର୍ଷା ହେବା ଫଳରେ ଜଳସ୍ତର ବୃଦ୍ଧି ହେବାରେ ଲାଗିଥିଲା। ତ ସେଥିପାଇଁ କର୍ତ୍ତୃପକ୍ଷ ତା'ର ଜଳ ନିଷ୍କାସନରେ ଲାଗିଛନ୍ତି। ଯଦି ଏଇ ନ୍ୟୁଜ୍ଟି ନ୍ୟୁଜ୍ ବାଲା କରିଥାନ୍ତେ ତାହେଲେ କେମିତି ହେଇଥାନ୍ତା, ଆସନ୍ତୁ ଶୁଣିବା। ଖୋଲିଲା କାଳ ଡ୍ୟାମ୍ର ଗେଟ୍, ଶିମିଳିପାଳ ଉପର ମୁଣ୍ଡାରେ ଲଗାଣ ବର୍ଷା ହେବା ଫଳରେ ବୃଦ୍ଧି ହେବାରେ ଲାଗିଛି ଜଳସ୍ତର। କପ୍ତିପଦା ବ୍ଲକ୍ ଅଧୀନରେ ଥିବା କାଳ ଡ୍ୟାମ୍ରେ ଗୋଟେ ଗେଟ୍ ଖୋଲା ହୋଇଛି। ଜଳଧରଣ କ୍ଷମତା ବାହାର ହେବା କାରଣରୁ କର୍ତ୍ତୃପକ୍ଷ ଗୋଟେ ଗେଟ୍ ଖୋଲିଛନ୍ତି। ଡ୍ୟାମ୍ର ଜଳଧାରଣ କ୍ଷମତା 77 ମିଟର ଥିବାବେଳେ ଜଳସ୍ତର 76 ମିଟର ଛୁଇଁଛି। ଆବଶ୍ୟକ ହେଲେ ଅନ୍ୟ ଏକ ଗେଟ୍ ଖୋଲାଯିବ ବୋଲି କର୍ତ୍ତୃପକ୍ଷଙ୍କ ସୂଚନା ଦେଇଛନ୍ତି। ତ ଏହି ଏଥିରେ ଡରିବାର କିଛି ନାହିଁ। ଜଳସ୍ତର ଅଧିକା ହେବା ଫଳରେ ତାଙ୍କର କ୍ଷମତା ବାହାର ହୋଇଥିବା କାରଣ ଗୋଟେ ଗେଟ୍ ଖୋଲିଛନ୍ତି। ତ ଯେହେତୁ ବର୍ଷା ଲାଗି ରହିଛି ତ ପାଣି ନଦୀମାନଙ୍କରେ ପାଣି ବେଶୀ ହୋଇଗଲା ଫଳରେ କ'ଣ ହେବ, ଡ୍ୟାମ୍ରେ ପାଣି ଅଧିକା ହୋଇଯାଉଛି, ସେଥିପାଇଁ ଗୋଟେ ଗେଟ୍ ଖୋଲା ହୋଇଛି। ଏଥିରେ ଭୟଭୀତ ହେବାର ନାହିଁ, ଲୋକମାନେ ବହୁତ ଡରି ଯାଉଛନ୍ତି କି ବହୁତ ବଡ଼ ବନ୍ୟା ଆସିବ ନା, ସେମିତି କିଛି ନାହିଁ। କ୍ଷୟକ୍ଷତି ହୋଇଥିଲେ କିମ୍ବା କିଛି ତ ହେଇନି ଏପର୍ଯ୍ୟନ୍ତ, ଲୋକ ଡରିବାର ପହଞ୍ଚିଥିଲେ। ସମୁଦ୍ର ପରି ଦେଖାଯାଉଛି, ଚାରିଟା ପାଞ୍ଚଟା ଗେଟ୍ ଖୋଲା ଯାଇ କେମିତି ପାଣି ଦେଖାଯିବ କହୁଛି ବିନୋଦ ଭାଇ। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ସେୟାର କମେଣ୍ଟ ନିହାତି କରିବେ, ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ। କାହିଁକି ନା ଆମେ ଏବେ କିଛି ମଜାଦାର ଭିଡ଼ିଓ ଆଉ ଆପଣଙ୍କୁ ମନୋରଞ୍ଜନ କରିବା ଭଳିଆ କିଛି ଭିଡ଼ିଓ ଅପଲୋଡ଼ କରୁଛୁ ସବୁବେଳେ। ଯଦି ଆପଣଙ୍କୁ ଭଲ ଲାଗେ ତାହେଲେ ସବସ୍କ୍ରାଇବ ନିହାତି କରିବେ। ଜଳଟି ପାଦ ସ୍ପର୍ଶ କରି କେମିତି ଯାଉଥିଲେ ସେ ପୁରା ସମୁଦ୍ର ଭଳି ଲାଗୁଛି।